ଆଜିର ମୁଖ୍ୟ ମୁଦ୍ଦା ହେଉଛି ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ତରଫରୁ ଆଗାମୀ 13 ତାରିଖ ଦିନ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ପାଇଁ ଚାରିଦେବା ଦାବି ଉପରେ ସରକାରଙ୍କୁ ନୋଟିସ୍ ଦିଆଯାଇଥିଲା। ବିଧାନସଭା ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦାବି ହାସଲ ପର୍ଯ୍ୟନ୍ତ ଧାରଣା ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ସେ ମର୍ମରେ ସରକାରଙ୍କୁ ଅବଗତ କରାଯାଇଥିଲା। ଆମର ଦାବି ହସ୍ତଗତ ହେଲା ପରେ ସଚିବ, ପ୍ରମୁଖ ଶାସନ ସଚିବ ଏବଂ ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀଙ୍କ ସହ ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚାର ପ୍ରତିନିଧିଙ୍କର ଆଲୋଚନା ହୋଇଥିଲା। ଯେଉଁ ଆଲୋଚନାରେ ଭତ୍ତା ବୃଦ୍ଧି ସମ୍ପର୍କିତ ପ୍ରସ୍ତାବ ସେମାନେ ଗ୍ରହଣ କରିଥିଲେ ଏବଂ ଆମେ ପର୍ଯ୍ୟାୟକ୍ରମେ ଏହାକୁ କାର୍ଯ୍ୟକାରୀ କରିବୁ ବୋଲି କହିଥିଲେ ଏବଂ ତୁମର ଆନ୍ଦୋଳନକୁ ତୁମେ ପ୍ରତ୍ୟାହାର କର ବୋଲି ନିବେଦନ କରିଥିଲେ। ଏହି ପରିପ୍ରେକ୍ଷୀରେ ଯେହେତୁ ଏ ସମ୍ପର୍କରେ କ'ଣ କରାଯିବ, ଆନ୍ଦୋଳନ ପ୍ରତ୍ୟାହାର କରାଯିବ କି କଣ୍ଟିନ୍ୟୁ କରିବ, ସେ ସମ୍ପର୍କରେ ବିଧିବଦ୍ଧ ନିଷ୍ପତ୍ତି ନେବା ପାଇଁ ଆଜି ଆମର ରାଜ୍ୟ କମିଟିର ବୈଠକ ଏଠି ଡକାଯାଇଥିଲା। ଏ ସମ୍ପର୍କରେ ଏବେ ତ ଜଷ୍ଟ ମିଟିଂ ଆରମ୍ଭ ହେଲା ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ଆମର ନେତୃମଣ୍ଡଳୀଙ୍କର ମତାମତ ନେଇନାହୁଁ। ମତାମତ ନେଲା ପରେ ଆମେ ଆପଣଙ୍କୁ ଅବଗତ କରାଇବୁ। ତତ୍ସହିତ ଭତ୍ତା ବୃଦ୍ଧି ଏବଂ ଅନ୍ୟାନ୍ୟ ଦାବି ଉପରେ କେନ୍ଦ୍ରରେ ଦିଲ୍ଲୀ ସ୍ତରରେ ଏକ ବିକ୍ଷୋଭ ଆଗାମୀ 28 ତାରିଖ ଦିନ ଅନୁଷ୍ଠିତ ହେବ। ସେଥିପାଇଁ ମଧ୍ୟ ପ୍ରସ୍ତୁତି, ଓଡ଼ିଶାରୁ 500 ଅଙ୍ଗନବାଡ଼ି କର୍ମୀ ସହାୟିକା ଦିଲ୍ଲୀ ରାଲିରେ ଯୋଗଦେବେ। ପାର୍ଲାମେଣ୍ଟ ସାମ୍ନାରେ ଯେଉଁ ବିକ୍ଷୋଭ ହେବ 28 ତାରିଖ ଦିନ, ତତ୍ସହିତ ସ୍ଥାନୀୟ କ୍ଷେତ୍ରରେ 13 ତାରିଖ ଠାରୁ ଅନିର୍ଦ୍ଦିଷ୍ଟକାଳ ଧାରଣା ସମ୍ପର୍କରେ ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେଲା ପରେ ଆମେ ଆପଣଙ୍କୁ ଅବଗତ କରାଇବୁ। ଖାଲି କେନ୍ଦ୍ର ସରକାର ନୁହନ୍ତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କର ସମସ୍ୟା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ରାଜ୍ୟ ସରକାର କେନ୍ଦ୍ରର ଦୋହାଇ ଦେଉଥିଲା ବେଳେ କେନ୍ଦ୍ର ସରକାର ରାଜ୍ୟ ଦେଉ ବୋଲି କହୁଛନ୍ତି ଏବଂ ଲିଖିତ ଆକାରରେ ମଧ୍ୟ ଦେଇଛନ୍ତି, ରାଜ୍ୟକୁ ଆମକୁ ଦେଇଛନ୍ତି ଯେ ରାଜ୍ୟ ସରକାର ଦେବ, ରାଜ୍ୟ ସରକାର କାମ କରୁଛନ୍ତି। ଯେ ସଂଘୀୟ ପରମ୍ପରା ଭିତରେ ଉଭୟ ସରକାର ଅଙ୍ଗନବାଡ଼ି କର୍ମୀ 6 ପ୍ୟାକେଜ୍ ପାଇଁ ଆରମ୍ଭ ହୋଇଥିବା ଅଙ୍ଗନବାଡ଼ି ସିଷ୍ଟମ ଆଜି 99 ପ୍ରକାର କାର୍ଯ୍ୟରେ ନିୟୋଜିତ, କିନ୍ତୁ ସେହି ଅନୁସାରେ ଭତ୍ତା ବୃଦ୍ଧି, ସାମାଜିକ ନିରାପତ୍ତା, ପେନ୍ସନ୍, ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରାଯାଉନି। ତେଣୁ ଆମର ଦାବି, ଉଭୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କର ସର୍ବନିମ୍ନ ଦାବି ପୂରଣରେ ନିଶ୍ଚିତ ଭାବରେ ସହାୟକ ହେବେ, ଏହି ଦାବି ଆମେ ସେମାନଙ୍କ ନିକଟରେ ଉପସ୍ଥିତ କରୁଛୁ ଆପଣଙ୍କ ମାଧ୍ୟମରେ। Thank you.